ନମସ୍କାର। ଆଉ ବାପା ଭଲ ସବୁଠି? ଭଲରେ କ'ଣ ପୁରୁଣା ପଇସା ବାକି ଅଛି ବୋଲି ଘର ଲୋକ ଛାଡ଼ି ନଥିଲେ କହିଲେ ଯା ନା ବୁଢ଼ା ଦଉନି ସେଥିପାଇଁ କଷ୍ଟରେ ଆଇଛି ଆଉ। କଣ କରିବି ବାପା, ଦେଖୁଛୁ ତ ବେପାର ପଟା ନଥିଲା। ବାପା ଏଇଥର ବେପାର ହେଲେ ଆଗ ତୋ ପଇସାଟା ସୁଝିବୁ। ହଉ ହଉ। ଏ ପିଲାଟା କିଏ? ଇଏ ପୁତୁରା ହିସାବ ହବ। ମୁଁ କହିଲି ଚାଲେ ଘରେ କାହିଁ ବସିବ, କାମ ଧନ୍ଦା ଶିଖିବ, ପୋଛାପୋଛି କରିବ, ଯାହା ଖୁସିରେ ଦବ ଆଉ। ହଁ ସେସବୁ ଠିକ୍ ଅଛି ଯେ ଇଏ ଏଡେ ବଡ ବେଗଟା କଣ ଆଣିକି ଆସିଛି? କଣ 5 ବର୍ଷ ଖଣ୍ଡେ ରହିବ ନା କଣ? ନାଇଁ ନାଇଁ, ଆଉ ସିଏ ମୋଟାଳିଆ ପିଲା, ତା ବଡ଼ ବଡ଼ କପଡ଼ା ପତ୍ର, ସେ ଘରକୁ ଛତୁଆ ଫତୁଆ ଆଣିଛି ଖାଇବା ପାଇଁ ଆଉ। ଓ ଖାଇବା ପାଇଁ ପିଲାଟା। ହଁ ହଉ ହଉ ବସ। ହଁ ହଁ।